ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ସାରସତ୍ୱ ଅଭିନନ୍ଦନ। କଟି କୈବଲ୍ୟ ନାୟକ ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିଷ ପରି ନିଦ୍ରାରୁ ଉଠନ୍ତି, ମୁଖ ପ୍ରକ୍ଷାଳନ କରନ୍ତି, ସ୍ନାନ କରନ୍ତି, ବସ୍ତ୍ର ପରିଧାନ କରନ୍ତି ଏବଂ ଭଜନ ମଧ୍ୟ କରିଥାନ୍ତି। ଅତ୍ୟଧିକ ସ୍ନାନ କଲେ ତାଙ୍କୁ ମଣିଷ ପରି ଜ୍ୱର ହୁଏ। ଆମେ ଯେଭଳି ଭାବରେ ଡାକ୍ତରଙ୍କର ଚିକିତ୍ସାରେ ଆରୋଗ୍ୟ ଲାଭ କରୁ, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ବୈଦ୍ୟଙ୍କର ଚିକିତ୍ସାରେ ଆରୋଗ୍ୟ ହୁଅନ୍ତି, ଠିକ୍ ମଣିଷ ପରି। ମାଉସୀଙ୍କ ଠାରୁ ପୋଡ଼ପିଠା ଖାଆନ୍ତି। ପୁଣି ନିତିଦିନିଆ ଜୀବନରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେବେଳେ କେମିତି କଳହ ହୁଏ, ସେ କଳହ ମଧ୍ୟ ମହାପ୍ରଭୁଙ୍କର ହୁଏ। ସେ ମଧ୍ୟ ମଣିଷ ପରି ସ୍ତ୍ରୀଙ୍କର ଅଭିମାନ ଭଞ୍ଜନ କରନ୍ତି। ରସଗୋଲା ଏବଂ ଚିତ୍ରମେଘୀ ପାଟ ଦେଇ ତାଙ୍କୁ ସନ୍ତୁଷ୍ଟ କରିଥାନ୍ତି। ମଣିଷର ଯେଭଳି ମୃତ୍ୟୁ ହୁଏ, ମହାପ୍ରଭୁ ଠିକ୍ ସେଇଭଳି ଭାବରେ ଘଟ ପରିବର୍ତ୍ତନ କରିଥାନ୍ତି। ତେଣୁ ଏଇ ଭାବଧାରାକୁ ନେଇ, ମହାପ୍ରଭୁଙ୍କର ଏଇ ଭାବଧାରାକୁ ନେଇ ମୋର ଏକ କବିତା, ଯାହାର ଶୀର୍ଷକ ତୁମେ ମଣିଷ ନା ଦେବତା। ମହାପ୍ରଭୁ ତୁମେ ମଣିଷ ନା ଦେବତା, ତୁମେ ମଣିଷ ନା ଦେବତା ମହାପ୍ରଭୁ। ମଣିଷ ପରି ତୁମେ ସକାଳୁ ନିଦରୁ ଉଠ, ମୁଖ ପଖାଳ, ସ୍ନାନ କର, ବସ୍ତ୍ର ପରିଧାନ କର, ଶୃଙ୍ଗାର କର, ଅନ୍ନ ବ୍ୟଞ୍ଜନରେ ତଷ ହୁଅ। ମଣିଷର ରୋଗବ୍ୟାଧି ହେବା ପରି ଅଧିକ ସ୍ନାନ କଲେ ତୁମର ମଧ୍ୟ ଜ୍ୱର ହୁଏ। ତୁମେ ଅଣସରରେ ରୁହ, ବୈଦ୍ୟଙ୍କର ଚିକିତ୍ସାରେ ଆରୋଗ୍ୟ ହୁଅ, ଠିକ୍ ମାନବ ପରି। ତୁମେ ପୁଣି ସଂସାରୀ ମନୁଷ୍ୟ ପରି ଭାଇ ଭଉଣୀଙ୍କୁ ଧରି ରଥଯାତ୍ରାରେ ବୁଲି ବାହାର, ମାଉସୀଙ୍କ ଠାରୁ ପୋଡ଼ପିଠା ଖାଇପାର। ପୁଣି ସଂସାରୀ ମନୁଷ୍ୟ ପରି ସ୍ତ୍ରୀଙ୍କର ଅଭିମାନ ଭାଙ୍ଗ, ରସଗୋଲ୍ଲା ଓ ଚିତ୍ରମେଘୀ ପାଟ ଦେଇ ମନ ଭୁଲେଇ ଜାଣ। ମଣିଷ ଶରୀର ତ୍ୟାଗ କଲା ପରି ତୁମ୍ଭର ମଧ୍ୟ ଘଟ ପରିବର୍ତ୍ତନ ହୁଏ, ନବକଳେବର ହୁଏ। ପୂର୍ବ ଶରୀର କଇଲି ବୈକୁଣ୍ଠରେ ସମାଧିସ୍ଥ ହୁଏ। ଆଶ୍ଚର୍ଯ୍ୟ ତୁମରି ଲୀଳା ମହାପ୍ରଭୁ। ମାନବ ରୂପେ ଏଧରା ଧମେ କରୁଅଛ ତୁମ୍ଭେ ଦାରବି ଲୀଳା, ଦାରବି ଲୀଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।